ପଡ଼ିଲାନି ଆମ୍ବୁଲାନ୍ସ, ଚାଲିଗଲା ପ୍ରସୂତିଙ୍କ ଜୀବନ। ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ। କେବେ ବଦଳିବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର? ସ୍ୱାସ୍ଥ୍ୟ କେନ୍ଦ୍ରର ଚରମ ଅବହେଳା ପାଇଁ ଆଖି ବୁଜିଲେ ପ୍ରସୂତି। ପୁରୀ ବ୍ରହ୍ମଗିରି ରାହଡ଼ମଲ ପଞ୍ଚାୟତ ବାଉରିବସ୍ତ ଗାଁର ଜଣେ ପ୍ରସୂତିଙ୍କ ଜୀବନ ଯାଇଛି। 15 ତାରିଖରେ ଗର୍ଭ ଯନ୍ତ୍ରଣା ଓ ରକ୍ତସ୍ରାବ ହେବାରୁ ଜାନକୀ ମଲ୍ଲିକଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ ପରିବାର ଲୋକେ। ତେବେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଡାକ୍ତରଙ୍କ ବଦଳରେ ପହଞ୍ଚିଥିଲେ ନର୍ସ। କନ୍ୟା ସନ୍ତାନ ଜନ୍ମ ପରେ ପ୍ରବଳ ରକ୍ତସ୍ରାବ ହେବାରୁ ଗୁରୁତର ହୋଇପଡ଼ିଥିଲେ ମହିଳା। ପରେ ଡାକ୍ତର ତାଙ୍କୁ ପୁରୀ ସ୍ଥାନାନ୍ତରିତ କରିଦେଇଥିଲେ। ତେବେ ଆମ୍ବୁଲାନ୍ସ ନ ମିଳିବାରୁ ବାଧ୍ୟ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜାନକୀଙ୍କୁ ଅଟୋରେ ପୁରୀ ସଦର ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାଲି ଜଣେ ଗୃହିଣୀ ପ୍ରସବ କରିବା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେବଣା ନୂଆଗାଁରେ ଆସି ପହଞ୍ଚିଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ସେଠି ନର୍ସ ମାନେ ତାଙ୍କୁ ପ୍ରସବ କରାଇଥିଲେ ଏବଂ ଗୋଟିଏ ଶିଶୁ କନ୍ୟାକୁ ଜନ୍ମ କଲା ପରେ ସେ ମାଆର ଉତ୍ତମ ଚିକିତ୍ସା ନ କରିପାରିବାରୁ ସେ ବହୁତ ବ୍ଲିଡ଼ିଂ ହେଇଥିଲା ଏବଂ ତାକୁ ସେମାନେ ପୁରୀ DHHକୁ ରେଫର କରିଦେଇଥିଲେ। ତାପରେ ରୋଗୀର ମୃତ୍ୟୁ ହୋଇଥିଲା। ଆମ ଅଞ୍ଚଳରେ ଗୋଟିଏ ଭଲ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ମିଳିବ, ବ୍ରହ୍ମଗିରି ଗୋଟେ ବିକାଶଶୀଳ ଅଞ୍ଚଳ ହୋଇଥିଲେ ବି ଏପର୍ଯ୍ୟନ୍ତ ଡାକ୍ତର ସେବା ଲୋକମାନଙ୍କୁ ଉପଲବ୍ଧି ହୋଇପାରୁନି। ପୂର୍ବରୁ ମଧ୍ୟ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳାର ଗୁରୁତର ଅଭିଯୋଗ ଆସିଛି। ସାମାନ୍ୟ ରୋଗ ହେଲେ ମଧ୍ୟ ଚିକିତ୍ସା ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି ବଦଳୁନି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ବ୍ରହ୍ମଗିରି ଓ ପୁରୀ ସଦର ବ୍ଲକର ଲୋକେ। ଏଇଟା ଏଇ ଯେଉଁ ଅବହେଳା, ଏଇ ଅବହେଳାଟା ହେଉଛି ଚିରାଚରିତ ପ୍ରଥା, ଇଏ କାଲିର ନୁହେଁ। ଆଉ ଏଠି ପ୍ରଶାସନର ନିରବତା, ସ୍ଥାଣୁତା ଏବଂ ସ୍ଥାନୀୟ ନେତୃତ୍ୱଙ୍କର ପରାକାଷ୍ଠାର ଅଭାବ ରହିଛି। କେବଳ ସୁନ୍ଦର ଘର ତୋଳିଦେଲେ, ଉଦ୍ୟାନ କରିଦେଲେ, ଔଷଧୀୟ ବୃକ୍ଷ ଲଗାଇଦେଲେ ଯେ ରୋଗୀ ଭଲ ହୋଇଯିବେ, ଏ କଥାଟା କେବଳ କାଗଜପତ୍ରରେ ସୀମିତ। ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ସ୍ଥାଣୁତା ପରିପ୍ରକାଶ ପାଉଛି। ଏଠି ରୋଗୀ ଆସୁଛନ୍ତି ସୁସ୍ଥ ହୋଇ ଫେରିବେ କ, ଏ ମୃତ୍ୟୁବରଣ କରିଯାଉଛନ୍ତି, ତାଙ୍କ ପରିବାର ଶବ ନେଇଯାଉଛନ୍ତି। ଏଠି ରୋଗୀକି ଦେଖିବେ କ'ଣ, ଏଠି ଦୁର୍ବ୍ୟବହାର କରାଯାଉଛି, କର୍ମଚାରୀ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି ଓ ପୁରୀକି ରେଫର କରୁଛନ୍ତି। ସେ ଗଲା ଇଏ ଉଠି କେରାଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ରହ୍ମଗିରିର ସଦର ବ୍ଲକ 25ଟି ପଞ୍ଚାୟତ, ଏଠି 307 ଜାତୀୟ ରାଜପଥ ଯେଉଁ ଦୁର୍ଘଟଣା ହୁଅନ୍ତି, ଏଠି ବି ତାକୁ କିଛି ସୁରକ୍ଷା କି ଦେଖାଯାଏ କରନ୍ତି ନାହିଁ, ତାଙ୍କୁ ପୁରୀ ରେଫର କରନ୍ତୁ, ଯାହାକି ତାଙ୍କର ରାସ୍ତାରେ ମୃତ୍ୟୁବରଣ ସେମାନେ କରନ୍ତି ନାହିଁ। ଆମର କିଛି ଅବହେଳା ନାହିଁ, ଆମେ ଆସିବାର ସିଏ ଆସିଲା ଯେତେ ସମୟ ଆସିଲା 7:20 ଆସିଲା, 7:20 ଭିତରେ କେତେବେଳେ ଆସିଲା ସମୟରେ, କିନ୍ତୁ ସେ ଆସିକି 7:35 10-15 ମିନିଟ୍ ଭିତରେ ସେ ଡେଲିଭରି ହେଲା। ତାପରେ ଏଠୁ ତାକୁ 8:10 ଆମେ ତାକୁ ରେଫର କରିଦେଲୁ, ତାହେଲେ ଆମର ଅବହେଳା କେଉଁଠି ରହିଲା କି ଆମର ଆମର ଡେଲିଭରି ପ୍ରସବ ଗୁଡ଼ାକ ସବୁ ଟ୍ରେଣ୍ଡ ବାର୍ଥ ମାନେ ଆମର ଦିଦିମାନେ ହିଁ ଟ୍ରେଣ୍ଡ ଦିଦିମାନେ ଅଛନ୍ତି, ସେମାନେ ଡେଲିଭରି କରିଥାନ୍ତି। କିଛି ପ୍ରସବ ସମୟରେ କିଛି କମ୍ପ୍ଲିକେସନ୍ ହେଲେ ସେମାନେ DT ଡାକ୍ତରକୁ ଡାକିକି ଦେଖାନ୍ତି। କେବେ ବଦଳିବ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାଗ୍ୟ? କାହିଁକି ଖାମଖିଆଲି ଭାବରେ କାର୍ଯ୍ୟ କରୁଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ? ମହିଳାଙ୍କ ମୃତ୍ୟୁର ହେବ କି ତଦନ୍ତ? ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।